ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ତ ଏମିତି ହିଁ ମାନେ ଚାଲେ। ଟିକେ ଆଇଁଷ ବାର ପଇଲା ମାନେ ଆମର ଟିକେ ଘୋ ଘା ହେବା ନିହାତି ଆବଶ୍ୟକ। ଘୋ ଘା ନହେଲେ ଟିକେ ଆମ ପିଲାମାନେ ଟିକେ ଶାନ୍ତି ହୁଅନ୍ତି ନାହିଁ। ତ ସେଥିପାଇଁ ସବୁ ତ ବାହାରୁ ସବୁ ମାନେ ଜିନିଷପତ୍ର ସବୁ ଆଣି, କଟାକଟି କରି, ସବୁ ରେଡ଼ି କରି ଆମ ରୋଷେଇଆମାନଙ୍କୁ ଆମେ ସବୁ ଦେଇଦେଲୁ। ମାନେ ରୋଷେଇଆ ମାନେ କ'ଣ, ମାନେ ସେମାନେ ଆମର ହେଉଛନ୍ତି ପ୍ରଫେସନାଲ୍ ରୋଷେଇଆ। ମାନେ ତାଙ୍କ ହାତ ଯଦି ନ ବାଜିବ ନା, ସେ କୌଣସି ଜିନିଷ ଭଲ ହୁଏନି। ତ ମୁଁ ଯେତିକି ଆମ ପିଲାଙ୍କୁ ସବୁ ମୁଁ ଜାଣିଛି, ଯେତିକି ମୁଁ ଆମ ଯେତିକି ଆମ ପିଲା ସବୁ ରହୁଛୁ, ଆମ ପିଲା ସବୁ ଯାକ ବହୁତ ଭଲ ପିଲା। ତାଙ୍କ କିଛି ଥାଉ କି ନଥାଉ, କିନ୍ତୁ ତାଙ୍କ ମନ ବହୁତ ସଫା। ମୋ ଭାଡ଼ ବଡ଼ ଭାଇମାନେ ସବୁ ସେଇଠି ସବୁ ଅଛନ୍ତି। ଆଉ ଏଠି ଗୋଟେ ପିଲା ହେଇଛି ବସିକି, ଦେଖ କେତେ ଖୁସି ଖୁସିରେ। ମୋ ବଡ଼ ଭାଇ ଇଏ ଜଣେ। ଆଉ ଏଠି ଦେଖ ଆଳୁ ଥୁଆ ହେଇଛି, ସେପଟେ ମାଛ ମୁଣ୍ଡ ଭଜା ଚାଲିଛି, ଏପଟେ ମାଛ ଭଜା ବାହାରିକି ଥୁଆ ହେଇସାରିଲାଣି। ତ ଏଇସବୁ ଗୋଟେ ଗୋଟେ ଖୁସି। ଏଠି ଆମର ଦାଦି ନା ବହୁତ ଖୁସି ଦେଖ, ମାନେ ସବୁ ମନରୁ ଗୋଟେ ଖୁସି। ଏପଟରେ ମସଲା କଷା ଚାଲିଛି, ଏପଟରେ ପିଲାମାନେ ଦେଖନ୍ତୁ। ଏମିତି ହିଁ ଆମର ସବୁ ହୁଏ। ଆଉ କ'ଣ କହିବି, ମୋ ସାଙ୍ଗମାନେ ବହୁତ ଭଲ। ଏବଂ ଆମ ଏଇ ଯେଉଁ ମଝିରେ ମଝିରେ ଗୋଟେ ଭୋଜି ହୁଏ ନା, ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ପୁରା ଲାଷ୍ଟକୁ ବାହାରିଲା ବେଳେ ନା ଏମିତି ଷ୍ଟେସର ପୁରା ଥିଲା। ଆଉ ବିଶ୍ୱାସ କରିବେନି, ଯେଉଁ ଟେଷ୍ଟ ହେଇଥିଲା ନା, ଆପଣ ଖାଇଥିଲେ ହିଁ ଜାଣିଥାନ୍ତେ, କିନ୍ତୁ ଆପଣ ତ ଖାଇପାରିବେନି, ତ ଖାଲି ଦେଖିବା କଥା। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ରୋଷେଇ କରିଥିଲେ। ଆଉ ଆପଣମାନଙ୍କୁ ଗୋଟେ କଥାଟେ କହିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଜୟ ଜଗନ୍ନାଥ।